ଆମ ଘରେ ଯେତେବେଳେ ବି ମଟନ୍ ଆସେ ନା, ମୋ ବାପା ମଟନ୍ ତିଆରି କରନ୍ତି, କାହିଁକି ନା ମୋ ମାଆକୁ ମଟନ୍ କରି ଆସେନି। ଯେହେତୁ ସେ ଚିକେନ୍ କି ମଟନ୍ ଖାଏନି, ତ ସେଇଥିପାଇଁ ରାନ୍ଧେନି। କାଳେ ଚିକେନ୍ ଆଉ ମଟନ୍ ତରକାରୀ କରିଲେ ଟେଷ୍ଟ ଭଲ ନ ଲାଗିବ, ସେଇ ଡରରେ ବି ସେ କରେନି। ଆଉ ମୋ ବାପା ଏତେ ଭଲ ମଟନ୍ ରୋଷେଇ କରନ୍ତି, ଆପଣ ବିଲିଭ୍ ବି କରିବେନି। ଚିକେନ୍ ରୋଷେଇ ବହୁତ ଭଲ କରନ୍ତି, କିନ୍ତୁ ଚିକେନ୍ ଅପେକ୍ଷା ମଟନ୍ ବହୁତ ଭଲ ରାନ୍ଧନ୍ତି। ସେ ଏତେ ବ୍ୟସ୍ତ ଭିତରେ ବି, ମାନେ ତାଙ୍କ ବିଜନେସ୍ରେ ଟାଇମ୍ ଦେଇ, ପୁଣି ଆମ ତିନି ଭାଇ ଭଉଣୀମାନଙ୍କୁ ଟାଇମ୍ ବାହାର କରି ଚିକେନ୍ ମଟନ୍ ବଜାରରୁ ଯାଇ ଆଣି ରାନ୍ଧି କରି ଆମକୁ ଖୁଆନ୍ତି। ଆଉ ମୋ ବାପା ଯେଉଁ ପ୍ରୋସେସ୍ରେ ମଟନ୍ ବନାନ୍ତି, ଠିକ୍ ଆଜି ବି ମୁଁ ସେଇ ପ୍ରୋସେସ୍ରେ ହିଁ ମଟନ୍ ବନାଉଛି। ମଟନ୍ର ଆକ୍ଚୁଆଲି ଯେଉଁ ସ୍ମେଲ୍ଟା, ସେଇଟା କେବଳ ମୋ ବାପାଙ୍କ ହାତ ତିଆରି ମଟନ୍ରେ ହିଁ ଖାଇବାକୁ ମିଳେ। ନହେଲେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଭୋଜି କିମ୍ବା ମ୍ୟାରେଜ୍ ପାର୍ଟିକୁ ଯାଉଛି, ସେଇ ବାପାଙ୍କ ହାତ ତିଆରି କରିବାର ଯେଉଁ ସ୍ମେଲ୍ଟା, ମାନେ ସେଇ ଯେଉଁ ମଟନ୍ର ସ୍ମେଲ୍ଟା ମୋତେ ଆଜି ପର୍ଯ୍ୟନ୍ତ କେଉଁଠି ବି ମିଳୁନି। ଆଉ ଲାଷ୍ଟରେ କିଛି ଲବଙ୍ଗକୁ ଏମିତି ଗୁଣ୍ଡ କରି ସେ ମଟନ୍ରେ ପକାନ୍ତି। ଆଉ ସେଇ ଯେଉଁ ଲବଙ୍ଗ ଗୁଣ୍ଡଟା ମଟନ୍ରେ ପଡ଼ିଲେ ନା, ମଟନ୍ର ଯେଉଁ ଟେଷ୍ଟଟା 10 ଗୁଣା ଅଧିକ ବଢ଼ିଯାଏ। ମୋ ମା' ମାଛ ଆଉ ଚିଙ୍ଗୁଡ଼ି ତରକାରୀ ବହୁତ ବଢ଼ିଆ ବନାନ୍ତି। ଯେହେତୁ ସେ ଖାଏ ନା, ସେଇଥିପାଇଁ ସେ ସେଗୁଡ଼ା ବହୁତ ବଢ଼ିଆ କରେ। ଯେହେତୁ ମୁଁ ମାଛ ପ୍ରାୟ 5 କି 6 କ୍ଲାସ୍ରୁ ଛାଡ଼ି ଆସିଲିଣି, କିନ୍ତୁ ମୋ ମାଆର ସେ ହାତ ତିଆରି ମାଛ ଖାଇଛି, ବହୁତ ଭଲ ଲାଗେ। ଆଜି ବି ଯେତେବେଳେ ମୁଁ ଆମ ଘରକୁ ଯାଏ ନା, ମୋ ବାପାଙ୍କୁ କୁହେ, "ବାପା, ତୁମେ ସେଇ ପ୍ରୋସେସ୍ର ମଟନ୍ କର, ବହୁତ ବଢ଼ିଆ ଲାଗେ। ଆଉ ତମ ଭଳିଆ ମଟନ୍ ନା ମୋତେ କେଉଁଠି ବି ମିଳୁନି ସେଇ ଟେଷ୍ଟ।" ମାନେ ୟାକୁ ଶୁଣିଦେଲେ ମୋ ବାପା ଏତେ ଖୁସି, ତାଙ୍କ ମାନେ ସେ ଏତେ ଖୁସି ହେଇଯାଆନ୍ତି। ଆଉ ସେ ଖୁସି ଦେଖିକି ମୁଁ ବି ଖୁସି ହେଇଯାଏ, ମାନେ ମୋ ଆଖିରୁ ବି ଅଟୋମେଟିକ୍ ଲୁହ ହିଁ ଝରି ଆସେ। ଆଉ ଯେତେବେଳେ ବାପା ମଟନ୍ ବନେଇ ସାରନ୍ତି, ତ ବାଡ଼ିରୁ ଯାଇକି କଦଳୀ ପତ୍ର ନେଇ ଆସନ୍ତି, କାହିଁକି ନା ଆମର ନନଭେଜ୍ ହେଲେ କଦଳୀ ପତ୍ରରେ ଖାଆନ୍ତି। ଆଉ ବାପା ନିଜେ କଦଳୀ ପତ୍ରକୁ ଆଣି କାଟି ଧୋଇ ଆମ ପାଇଁ ମଟନ୍ ବାଢ଼ିଦେବେ। ଆଉ ଦିନବେଳେ ଖାଇସାରିବି ରାତିରେ ମାଆକୁ କହିବା ଯେ, "ମା', ମଟନ୍ ଆଉ ଅଛି ନା? ମୋ ପାଇଁ ରଖିଥିବୁ, ଆଉ ରୁଟି ଟିକେ ଜଲ୍ଦି କରିଦେବୁ, ମୁଁ ଖାଇବି।" ସତରେ ଭାବିଲା ବେଳକୁ ଭାରି ଦୁଃଖ ଲାଗେ, କୁଆଡ଼େ ଗଲା ସେ ଦିନ। ଆଉ ଯେତେବେଳେ ବି ରବିବାର କିମ୍ବା ବୁଧବାର କିମ୍ବା ଶୁକ୍ରବାର ଯେତେବେଳେ ବି ନନଭେଜ୍ ବାଳି ଆସେ ନା, ସେତେବେଳେ ଘରକୁ ନିହାତି ଭାବରେ ଚିକେନ୍ କି ମଟନ୍, ମାଛ ଆସେ। ଆଉ ସେତେବେଳେ ମୋ କାକା କି ବଡ଼ ବାପାଙ୍କ ଭାଇ ଭଉଣୀମାନଙ୍କୁ ପଚାରେ କି, "ଆଜି ତୁମ ଘରେ ନିହାତି ଚିକେନ୍ ହେଇଥିବ ନା? ଆମ ଘରେ ବି ହେଇଛି।" ଖୁସିରେ ବହୁତ, ମାନେ ମନ ବହୁତ ଖୁସି ହେଇଯାଏ। ସାଙ୍ଗମାନେ, ମୋତେ ଆପଣମାନେ କମେଣ୍ଟରେ କହିବେ, ଆପଣଙ୍କ ବାପା ମାଆଙ୍କର କେଉଁ ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ।